ଶୁଭ ସକାଳ ପିଲାମାନେ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ନିଶ୍ଚିନ୍ତକୋଇଲି ବ୍ଲକର ଶିକ୍ଷୟିତ୍ରୀ ସୀମାନନ୍ଦ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଶିଳ୍ପ ପ୍ରସଙ୍ଗକୁ ସ୍ୱାଗତ ଜଣାଉଛି। ଆଜି ଆମେ କାର୍ପାସ ବୟନ ଶିଳ୍ପ କେନ୍ଦ୍ର ଅହମ୍ମଦାବାଦ ବିଷୟରେ ଜାଣିବା। ଭାରତର ଦ୍ୱିତୀୟ ମୁଖ୍ୟ ଆଧୁନିକ କାର୍ପାସ ବୟନ ଶିଳ୍ପ କେନ୍ଦ୍ର 1859 ମସିହାରେ ଅହମ୍ମଦାବାଦଠାରେ ପ୍ରତିଷ୍ଠିତ ହୋଇଥିଲା। ଅହମ୍ମଦାବାଦକୁ ଭାରତର ମଞ୍ଚେଷ୍ଟର ଆଖ୍ୟା ଦିଆଯାଇଥାଏ। ମଞ୍ଚେଷ୍ଟର ହେଉଛି ଇଂଲଣ୍ଡର ଏକ ସହର, ଯେଉଁଠି କାର୍ପାସ ବସ୍ତ୍ର ଓ ବୟନ ଶିଳ୍ପ ପ୍ରତିଷ୍ଠା କରାଯାଇଥିଲା। କଞ୍ଚାମାଲ କପା, ଝୋଟ ଆଦି ଭାରତରୁ ଆମଦାନୀ କରାଯାଉଥିଲା। ପିଲାମାନେ, ଯେଉଁ ସବୁ ଅନୁକୂଳ ଅବସ୍ଥା ଯୋଗୁଁ ଅହମ୍ମଦାବାଦରେ କାର୍ପାସ ବୟନ ଶିଳ୍ପ ଗଢ଼ି ଉଠିଛି, ସେଗୁଡ଼ିକ ହେଲା ଶିଳ୍ପ କେନ୍ଦ୍ରର ଅବସ୍ଥିତି, କଞ୍ଚାମାଲର ସୁଲଭତା, ରପ୍ତାନି ସୁବିଧା, ମଧୁର ଜଳ, କୁଶଳୀ ଶ୍ରମିକ ଓ ବାଣିଜ୍ୟ କେନ୍ଦ୍ର। ତାହେଲେ ପିଲାମାନେ, ଆମେ ପ୍ରଥମେ ଅହମ୍ମଦାବାଦ ଶିଳ୍ପ କେନ୍ଦ୍ରର ଅବସ୍ଥିତି ବିଷୟରେ ଜାଣିବା। ତୁମେମାନେ ଭାରତ ମାନଚିତ୍ରଟିକୁ ଦେଖ। ନାଲି ଷ୍ଟାର ଚିହ୍ନ ଦ୍ୱାରା ଦର୍ଶାଯାଇଥିବା ଅହମ୍ମଦାବାଦ ସହରଟି ଗୁଜୁରାଟ ରାଜ୍ୟରେ ଅବସ୍ଥିତ ଅଟେ। ଏହା ସାବରମତୀ ନଦୀ କୂଳରେ ଅବସ୍ଥିତ ଅଟେ। ଦ୍ୱିତୀୟରେ କଞ୍ଚାମାଲର ସୁଲଭତା ବିଷୟରେ ଜାଣିବା। ଏହି ରାଜ୍ୟ କପା ଚାଷ ପାଇଁ ଭାରତରେ ଖ୍ୟାତି ଲାଭ କରିଛି ଏବଂ କଞ୍ଚାମାଲର ଯୋଗାଣକୁ ନିଶ୍ଚିତ କରିଛି। ଏହାର ଆର୍ଦ୍ର ଜଳବାୟୁ ସୂତା କଟା ଓ ଲୁଗା ବୁଣା ପାଇଁ ସହାୟକ ହୋଇଥାଏ। ତାହେଲେ ପିଲାମାନେ, ଆମେ ତୃତୀୟରେ ରପ୍ତାନିର ସୁବିଧା ବିଷୟରେ ଜାଣିବା। ତୁମେମାନେ ଭାରତ ମାନଚିତ୍ରଟିକୁ ଦେଖ। ଅହମ୍ମଦାବାଦର ଦକ୍ଷିଣରେ ମୁମ୍ବାଇ ଏବଂ ପଶ୍ଚିମରେ କାଣ୍ଡଲା ବନ୍ଦର ଅବସ୍ଥିତ ଅଟେ। ତେଣୁ ବନ୍ଦର ମାଧ୍ୟମରେ ଯନ୍ତ୍ରପାତି ଆମଦାନୀ ଓ ବସ୍ତ୍ର ରପ୍ତାନିର ସୁବିଧା ମିଳୁଛି। ଚତୁର୍ଥରେ ଶିଳ୍ପାଞ୍ଚଳକୁ ମିଳୁଥିବା ମଧୁର ଜଳ ବିଷୟରେ ଜାଣିବା। ଅହମ୍ମଦାବାଦ ସହର ସାବରମତୀ ନଦୀ କୂଳରେ ଅବସ୍ଥିତ ହୋଇଥିବାରୁ କାରଖାନା ଓ ଶିଳ୍ପାଞ୍ଚଳକୁ ମଧୁର ଜଳ ମିଳିଥାଏ। ପଞ୍ଚମରେ ଏହି ଶିଳ୍ପାଞ୍ଚଳ ମାନେ ଅହମ୍ମଦାବାଦ କାର୍ପାସ ବୟନ ଶିଳ୍ପ କେନ୍ଦ୍ରରେ କାର୍ଯ୍ୟରତ କୁଶଳୀ ଶ୍ରମିକଙ୍କ ବିଷୟରେ ଜାଣିବା। ଗୁଜୁରାଟ ଘନ ଜନବସତି ଅଞ୍ଚଳ ହୋଇଥିବାରୁ କୁଶଳୀ ଓ ଅର୍ଦ୍ଧକୁଶଳୀ ଶ୍ରମିକଙ୍କର ଏଠି ଅଭାବ ନାହିଁ। ଏମାନେ କଳତନ୍ତ ସାହାଯ୍ୟରେ ସୁନ୍ଦର ସୁନ୍ଦର ପୋଷାକ କମ୍ ସମୟ ମଧ୍ୟରେ ତିଆରି କରିପାରୁଛନ୍ତି। ଷଷ୍ଠରେ ବାଣିଜ୍ୟ କେନ୍ଦ୍ର ବିଷୟରେ ଜାଣିବା। ଅହମ୍ମଦାବାଦ ସହରଟି ଏକ ବୃହତ୍ ବାଣିଜ୍ୟ ଏବଂ ପରିବହନ କେନ୍ଦ୍ର ଅଟେ। ଉନ୍ନତ ସଡ଼କ ପଥ ତଥା ରେଳପଥ ଦ୍ୱାରା ଦେଶର ବିଭିନ୍ନ ଅଞ୍ଚଳକୁ ବସ୍ତ୍ର, କପଡ଼ା ପଠାଇବା ସହଜ ହୋଇପାରୁଛି। ତେଣୁ ଏହି ଶିଳ୍ପାଞ୍ଚଳରେ କାର୍ପାସ ବୟନ ଶିଳ୍ପର ବିଶେଷ ଭାବରେ ପ୍ରସାର ହୋଇପାରିଛି। ତାହେଲେ ପିଲାମାନେ, ମୁଁ ପୁଣି ଆଗାମୀ ପର୍ଯ୍ୟାୟରେ ତୁମମାନଙ୍କ ପାଖକୁ ଆସିବି। ରହୁଛି, ଧନ୍ୟବାଦ।